ଆଜି ପିଲାମାନେ ଆମେ ଜାଣିବା ପ୍ରଥମ ଅଧ୍ୟାୟ ସମ୍ବଳ। ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶକୁ ବିଭିନ୍ନ ପ୍ରାକୃତିକ ବସ୍ତୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତାର ଜୀବନଯାପନ ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀରେ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ବା ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷାକୃତ ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଯାଇଥାଏ।